ସରକାର ପାଇଁ ଏବଂ ଜନସାଧାରଣ ପାଇଁ ଡବଲ ଚ୍ୟାଲେଞ୍ଜ। ଏପଟେ ବାତ୍ୟା, ଅନ୍ୟପଟରେ କରୋନା, ଉଭୟଙ୍କୁ ଫାଇଟ୍ କରିକି ଲଢ଼ି ଆସୁଛନ୍ତି। ଏବଂ ଆଜି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଶାଳ ବିଭିନ୍ନ ଜାଗାରେ ଗଛ ପଡ଼ିବାକୁ ଓଡ୍ରାଫ୍ ଟିମ୍ ଏବଂ ଜନସାଧାରଣ ଲୋକମାନେ ମିଶିକି ମିଳିତ ଭାବରେ ସଫା କରୁଛନ୍ତି। ଏବଂ ଆମ ପାଖରେ ଅଛନ୍ତି ଉପସ୍ଥିତ ସାର୍ ଅଛନ୍ତି ଜଣେ, ତାଙ୍କ ସହିତ ଆଲୋଚନା କରିବା କ'ଣ ତାଙ୍କର ପ୍ରତିକ୍ରିୟା ଦେବେ। ଆଜ୍ଞା, ସ୍ୱାଗତ କରି ଆପଣଙ୍କୁ ଅବଶ୍ୟ କହିବେ ଆପଣଙ୍କର। ଆଉ ଭଗବାନଙ୍କର ଦୟା ଥିଲା ଯେ ଆମେ ଏ ବାତ୍ୟାକୁ ଫେସ୍ କରିବାକୁ ବଞ୍ଚିଗଲେ, ଏଇଟା ଦୂରେଇକି ପଳାଇଲା। ଆମର ଏଠି ଓଲିମଠାଠୁ ଶିଶିରେଣା ରାସ୍ତା ଉପରେ ଗଛ ଏବଂ ଇଲେକ୍ଟ୍ରି ଖୁଣ୍ଟ ପଡ଼ିଯାଇଛି। ଗଛଟିକୁ ଓଡ୍ରାଫ୍ ଟିମ୍ ଆସିକି ସମ୍ପୃକ୍ତ ଭାବେ କାଟି ସାରିଲେଣି। ଜେସିବି ଆସୁଛି, ଇଲେକ୍ଟ୍ରି ଖୁଣ୍ଟ ଉଠାଇକି ସଫା କରିଦେଲେ ରାସ୍ତା କ୍ଲିଅର ହୋଇଯିବ। ତାପରେ ବାଳମୁକୁଳି ପାଖରେ ଗୋଟେ ଗଛ ଭାଙ୍ଗିଛି, ତାକୁ ଯାଇକି କାଟିକି ସଫା କରିବୁ। ତେଣୁ ଆମର ଓଡ୍ରାଫ୍ ଟିମ୍ ସହିତ ଆମେ ଜନସାଧାରଣଙ୍କ ହିତରେ ଏଭଳି ପ୍ରଚେଷ୍ଟାରେ ଲାଗିଅଛୁ। ନିହାତି ଭାବରେ ସାର୍ ଯାହା କହୁଥିଲେ କି ବିଭିନ୍ନ ଜାଗାରେ ଯାହା ଗଛ ପଡ଼ିଥିବା କି ଘର ପଡ଼ିଥିବା ବିଭିନ୍ନ ଜାଗାରେ ପହଞ୍ଚିକି ସେ ଉଦ୍ଧାର କରୁଛନ୍ତି ଲୋକଙ୍କୁ, ଏବଂ ଗଛ ଯେଉଁଠି ପଡ଼ିଥିବା ସେଠୁ କାଟିକି ସଫା କରିକି ଆସୁଛନ୍ତି। ଆମ ପାଖରେ ଅଛନ୍ତି ଓଡ୍ରାଫ୍ ଟିମ୍ର ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କହିବେ। ସ୍ୱାଗତ କରି ଆପଣଙ୍କୁ ଅର୍ଗସ୍କୁ। ହଁ ଆଜ୍ଞା, ଆମକୁ ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମକୁ ବିଜାରପୁର ବ୍ଲକ୍ରେ ଆମକୁ ଡିପ୍ଲୟ କରାଯାଇଥିଲା। ଆଉ ସେ ଡିପ୍ଲୟ କରାଯାଇଥିଲା ଆମ କାଲି ରାତିରେ ଯେଉଁ ବର୍ଷା ପବନ ଜୋର ଯୋଗୁଁ ଏ ରାସ୍ତାରେ ଗଛ ଦୁଇଟା ପଡ଼ିଥିଲା। ଗୋଟେ ଗଛ ଏଠି ବର୍ତ୍ତମାନ ଆମେ କାଟିକି ଇଏ କଲୁ, ଆଉ ଗୋଟେ ଗଛ ସେଠି କେଉଁଠି ଇଲେକ୍ଟ୍ରିର ଖୁଣ୍ଟ ପଡ଼ୁଛି, ଆମେ ସେଠି କ୍ୟାଫେ ଯାଇକି ସେଇଟାକୁ ରାସ୍ତା କ୍ଲିଅର କରୁ। ରାସ୍ତାରେ ବିଭିନ୍ନ ଜାଗାରେ ଗଛ ପଡ଼ିଛି, କାନ୍ଥ ପଡ଼ିଛି, ପ୍ରାୟ ଜାଗାରେ ଦେଖିବାକୁ ମିଳୁଛି। ଯାହା ଆମେ କ୍ୟାମେରା ପର୍ସନ ପାଇଁ ବୁଲେଇକି ଦୃଶ୍ୟ ଦେଖିବେ କିଭଳିଆ ଭାବରେ ପରିସ୍ଥିତି ଅଛି ବାତ୍ୟାର। ଆଉ ଆମ ପାଖରେ ଜଣେ ସର୍ବଜନ ପ୍ରତିନିଧି ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ କହିବେ। ତାଙ୍କର ଘରକୁ ଯିବା ପାଇଁ ବାଟର ରାସ୍ତାରେ ଏମିତି ଅବରୋଧ ହେଇକି ପଡ଼ିଛି ଗଛ, ତାଙ୍କ ସହିତ ଆଲୋଚନା କରିବା ସ୍ୱାଗତ କରିବେ ଅର୍ଗସ୍କୁ। ଆପଣ କ'ଣ କହିବେ? ଗଛ ତ ଆୟସ ବାତ୍ୟାରେ ଉଠି ପଡ଼ିଛି, ଟ୍ରାନ୍ସଫର୍ମରଟେ ପଡ଼ିଛି, ପ୍ରଶାସନକୁ ଫୋନ୍ କରାହେଇଛି, କହିଲେ ଆମେ ଯାଇ ପହଞ୍ଚୁଛୁ ବୋଲି। ରାସ୍ତା ପରିଷ୍କାର କଲେ ରାସ୍ତା ଯାତାୟାତ ହେଇପାରିବ। ସରକାରଙ୍କ ପାଇଁ ଡବଲ ଚ୍ୟାଲେଞ୍ଜ ଅଛି, ଯେବେ କରୋନା ଏବଂ ତାପରେ ଗ୍ୟାସ୍ର ପ୍ରଭାବ ପଡ଼ିଛି ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି। ସରକାର କେବେ ଏସବୁ ଅବସ୍ଥାକୁ ଉଦ୍ଧାର କରିବା ଲୋକମାନଙ୍କୁ ଦେଖିବାକୁ ବାକି ରହିଲା। ବିଝାରପୁର ଗୁଲସାନ ଜାଲିଖା ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।